Center atau C Toyota BG Express. ବୃନ୍ଦାବଲ କିଡନାଥ ଦୁଇ ପାର୍ଥ ଗାଡ଼ି ମାନେ କେନ୍ତା ଅଛି ଆମର ତଲ ଏଇଟା ନୂଆ ଗାଡ଼ି ଆପଣ ମାନଙ୍କୁ ଦେଖୁଛି କେନ୍ତା ଅଛି ବେଶୀ ଲୋକ ଯାଉଛନ୍ ରାସ୍ତା ବି ଏନ୍ତା ଅଛି ଦେଖୁଛ କେନ୍ତା ବନାଇଛେ ବେଶୀ ଲୋକ ଅଛ ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏ ପର୍ଯ୍ୟନ୍ତ ନେଇ ଆସିପାରନ୍ତା ଯେ ବରଗଡ଼ କି ନୂଆପଡ଼ାରେ ଥାଇପାର ତ ଏବେ ଟିକେ ଛାଣିକରି ଆସିବେ ସେମାନେ ତିନି ଚାରି ବଜା ତ ଆମେ ଯିମା ଟିକେ ବୁଲାବୁଲି କରମା କେନ୍ତା କେନ୍ତା ଅଛି ତ ଚାଲ ଭିଡ଼ିଓରେ ପ୍ଲିଜ୍ ଯୋଡ଼ିକି ରହିଥା ସର୍ବେଶ୍ୱର ଭୋଇ ଦେଇପାରୁଥିବା ଏପଟେ ଫୋଟୋ ହେଇସାରିଲା ବହୁତ ଲୋକ ଫୋଟୋ ହେଉଛନ୍ ଦେଇପାରୁଥିବେ ଆର ବହୁତ ବହୁତ ସିଙ୍ଗର ମାନେ ଅଛନ୍ ତ ସାର୍ ଏବେ ତାଙ୍କ ପ୍ରୋଗ୍ରାମ ସରିଲା ନା ତ ଏବେ ହେଉଛନ୍ ନା ତ ଗୋଟେ ସିଙ୍ଗର ତିନିଟା ନା ହେଲା ଏବେ ଆମେ ଫୋଟୋ ଫୋଟୋ ହେଇସାରିଲା ନା ତ ଚାଲ ଆମେ କିଛି ଦେଖାମା ଛୁଆ ସା ଖାତି ସେ ଦେ ଭାତ ନେଇ ପିଲି ତୁ ଛୁଆ ସା ଖାଉଛେ ଦେ ଦେ ଭାତ ନେଇ ପିଲି ପିକି ଦେଉଛେ ସରଲା କିନ୍ତୁ ଆର କାଣା ତାଙ୍କ ଲୋକ
Terima kasih.